ସାର୍ ଯେଉଁ ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି ଯେ ପ୍ରତି ଯେଉଁ ଖଣି ଏରିଆ ଖଣିର ଯେଉଁ ପଇସା ଆସୁଛି ସେଗୁଡ଼ାକ ସେଇ ଏରିଆରେ ଟେକ୍ନିକାଲ କଲେଜ ଆସିବ, ସେ ପ୍ରୋଜେକ୍ଟଟା କ'ଣ ସାର୍? ସାର୍ ଟେକ୍ନିକାଲ କଲେଜ ଆସିବନି, ଆମର ଯେତିକି ଖଣି ଏରିଆ ଅଛି ସେ ଖଣି ଏରିଆରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ ଅମ୍ବାଡ଼ିସି ପଇସାରୁ। ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଗୋଟେ ITI ପଲିଟେକ୍ନିକ ଅଛି, ସେଇଠି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ଡିଫରେଣ୍ଟ ଆପଣଙ୍କର ଟ୍ରେଡ୍, ଯେଉଁଟା ଆମର ଯେଉଁଟା ସ୍ପେଶାଲାଇଜେସନ୍ ଦିଆଯିବ ସେଇ ଉପରେ ଏଇ ଜିନିଷ ଗୁଡ଼ା ରହିବ।